itu betul ulunya. Asli. Itu asli ulunya. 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 କାହିଁକି Asli. ତଳକୁ ରାତିରେ କାହିଁ ତଳକୁ ଯିବା ମତେ କହିବୁ ଟିକେ Ulunya. ତଳେ କ'ଣ ଅଛି ଆଁ Ini nih. ଆଉ କିଛି ନାହିଁ ତୁ ଯିବୁ କାହିଁକି Asli. ମୁଁ ଯିବିନି ତୁ ଯାଉନୁ କୁଆଡ଼େ ଯିବୁ ମତେ କହ ତଳକୁ କ'ଣ ଅଛି ତଳେ କ'ଣ ଅଛି ସମସ୍ତେ ଶୋଇଲେଣି ଆଁ ଦେଖୁନୁ ସବୁଆଡ଼େ ଅନ୍ଧାର ସମସ୍ତେ ଶୋଇଲେଣି ତୋ ଦେଖ ତୋ ଆଣ୍ଠୁ ଖଣ୍ଡେ ହେଇଛି ଟି ଆଣ୍ଠୁ ଭଲ ଲାଗିଲା ଆଣ୍ଠୁ ଭଲ ଲାଗିଲା କି ଭଲ ଲାଗିଲା ଆଣ୍ଠୁ ମତେ ତୁ ଗେଲେଇ କହିଲେ ମୁଁ ଯିବି ନହେଲେ ମତେ ତଳକୁ କାହିଁ ଯିବୁ ମତେ କହୁନୁ ତୁ ଜାଣିଛୁ ତୁ କାନ୍ଦିଲେ କିଛି ମୁଁ କରିବିନି ତଳେ ତଳେ ନା କ'ଣ ଅଛି ମତେ ଟିକେ କହୁନୁ କହୁନୁ କହିଲେ ସିନା କହୁନୁ ତଳକୁ ଏଇନା କାହିଁ ଯିବା କହ କିଛି ନାହିଁ ଟି ଆଉ କିଛି ନାହିଁ ତ ତଳକୁ କାହିଁ ଯିବା ଏ ଦେଖୁନୁ ଅନ୍ଧାର ହେଇଗଲେ ରାତିରେ ଆମେ ଶୋଇବା ନା ତଳକୁ ଯିବା କାହିଁକି ହଁ ବା ମା ଅଛନ୍ତି ମା ବା ଶୋଇପଡ଼ିଲେଣି ତୁ କ'ଣ